ଆପଣ ଦେଖୁନାହାନ୍ତି ଏଠି ହେଇଥିଲା ପାଖେ ଗୋଟେ ଆମ୍ବାସି ବୋଲି ଗୋଟେ ଅଛି ଆମ ଏଇ ଯୋଉ ଚନ୍ଦ୍ରଶେଖରପୁରରେ ଗୋଟେ ମାରବାଡ଼ି ପିଲାଟାକୁ ସାଙ୍ଗ ହେଇକି ଗଲେ ରାତିରେ ସାଙ୍ଗ ହେଇକି ରହିଲେ ସେ କହିଲାନି ମୁଁ ନିଶାରେ କଣ କରିଦେଇଥିଲି ମୋ ମନ ନାହିଁ କିନ୍ତୁ ମୁଁ ଫିଲ୍ କରୁଛି ମତେ ସେ ରେପ୍ କରିଛି ହରେ କୃଷ୍ଣ ବନ୍ଧା ହେଇକି ସେ 374 ଜେଲକୁ ଗଲା ଅଡି ଗାଡ଼ି ଚଲେଇକି ଆସିଥିଲେ ନାଲିଆଟେ ଗାଡ଼ି ସହ ଆସିକି ନାମ ନେଇଛି ପୁଅ ମନେକର ଗୋଟେ ରାସ୍ତାରେ ଯାଉଛି ଗୋଟେ ଝିଅଟିଏ ତାକୁ ଜଣେ ପୁଅଟିଏ ଅସଦ ଆଚରଣ କଲା କିମ୍ବା ମିସ୍ବିହେଭ୍ କଲା ଆଚ୍ଛା ସେଠି ଲ ଲାଗିଲା 354 ଗୋଟେ ମାନେ ଗୋଟେ କେସ୍ଟେ ହେଲା 354 ଆଚ୍ଛା ଯଦି ଗୋଟେ ପୁଅଟାକୁ ଗୋଟେ ଝିଅଟେ ରାସ୍ତାରେ ଚପଲ ପିଟିକି ପିଟିଛି ତାକୁ ମିସ୍ବିହେଭ୍ କରୁଛୁ ଏକଦମ ପୁରୁଷ କମିଶନ ବିଷୟରେ କଥା ହଉଥିବା ସବୁବେଳେ ନାରୀମାନଙ୍କ ବିଷୟରେ ସମସ୍ତେ କଥା ହୁଅନ୍ତି ପୁରୁଷମାନଙ୍କ ବିଷୟରେ ପୁରୁଷମାନଙ୍କୁ ସୁରକ୍ଷିତ କରିବା ପାଇଁ ଆନ୍ଦୋଳନ ଚଳେଇଥିବା ବ୍ୟକ୍ତିତ୍ୱ ଯୋଉଠି କେତେବେଳେ ବି ପୁରୁଷମାନେ ଅସୁବିଧାରେ ପଡନ୍ତି ତାଙ୍କ ପାଇଁ ବିନା ପଇସାରେ ଲଢୁଥିବା ଜଣେ ଲୟାର ବ୍ୟୋମକେଶ ତ୍ରିପାଠୀ ବହୁତ ଭାଇରାଲ ବହୁତ ସାରା ଲୋକଙ୍କର ମୋ ପାଖରେ କ୍ୱେରିଜ ଥିଲା କି ବ୍ୟୋମକେଶ ଭାଇଙ୍କୁ ଡାକିକି ବସେଇବା ପାଇଁ ତ ଆଜି ମୋ ସହିତ ଆଜିର ଅତିଥି ବ୍ୟୋମକେଶ ଭାଇ ଟପିଟ ଅପ୍ ୱିଥ ବ୍ୟୋମକେଶ ତ୍ରିପାଠୀ ବ୍ୟୋମକେଶ ଭାଇ ନମସ୍କାର ନମସ୍କାର ଭାଇ ମୋ ଚ୍ୟାନେଲ ଟପିଟକୁ ଆପଣଙ୍କୁ ସ୍ୱାଗତ ଭାଇ ଆମର ଚ୍ୟାନେଲ ନନ୍ ସ୍କ୍ରିପ୍ଟେଡ ଆଣ୍ଡ ଆମେ କିଛି ବି ସ୍କ୍ରିପ୍ଟେଡ କଥା ହଉନି ସୋ ଭାଇ ଟିକେ ସିଟ୍ ବେଲ୍ଟ ଲଗେଇବେ ଆଣ୍ଡ ଆପଣଙ୍କ ମୋବାଇଲଟା ଟିକେ ସୁଇଚ୍ ଅଫ୍ କରିବେ ଫର 30 ମିନିଟ୍ସ ଭାଇ ବ୍ୟୋମକେଶ ତ୍ରିପାଠୀଙ୍କ ନାଁ ଯେତେବେଳେ ଆସେ ଆମେ ଟିଭିରେ ଗୋଟେ ଏମିତିକା ବ୍ୟକ୍ତିତ୍ୱ ଦେଖୁ ଯିଏ ସବୁବେଳେ କଥା ହୁଅନ୍ତି ପୁରୁଷମାନଙ୍କ ଅଧିକାର ବିଷୟରେ ପୁରୁଷ କମିଶନ ପୁରୁଷମାନଙ୍କର ଅଧିକାର ପୁରୁଷମାନେ କେମିତି ସୁରକ୍ଷିତ ରହିବେ ୟା ପଛର କିଛି ଗୋଟେ କାହାଣୀ ଥିବ ଆପଣମାନଙ୍କ ସହିତ କିଛି ଆପଣଙ୍କ ସହିତ କେତେବେଳେ ଏମିତି କିଛି ହେଇଛି ଯୋଉଠି ଆପଣଙ୍କୁ ଲାଗିଲା ଯେ ନା ମୁଁ ପୁରୁଷମାନଙ୍କ ପାଇଁ ଏ ଲଢେଇଟା ଲଢିବି ସେଟା ତ ନିହାତି କଥା ଆପଣ ଯେତେବେଳେ ଦେଖିବେ ଗୋଟେ ଲୋକ ମାନେ ତା ଦେହରେ ନିଆଁର ଚେଙ୍କଟା ଡିଆସିଲ ଚେଙ୍କଟା ବାଜିବ ଆଜ୍ଞା ସିଏ ଜାଣିପାରିବ ସେ ଯୋଉ ନିଆଁର କଷ୍ଟଟା କେତେ କଷ୍ଟଦାୟକ ଆଜ୍ଞା ଦେଖନ୍ତୁ ମୋ ଲାଇଫ ଟା ପୁରା ଡିଫରେଣ୍ଟ ଥିଲା ମୁଁ କିଛି ପଇସା ରୋଜଗାର କରୁଥିଲି କିଛି ସାମାଜିକ କାମରେ ଖର୍ଚ୍ଚ କରୁଥିଲି ମୋ ଲାଇଫ ଟା ପୁରା ବଢିଆ ସୁରୁଖୁରୁରେ ଥିଲା ତ ହଠାତ୍ ଯେମିତି ଆପଣଙ୍କର ଯଦି ଦେଖିବେ ମୁଁ ଭୁବନେଶ୍ୱର ରାସ୍ତାରେ ଅଟୋ ଚଲଉଥିଲି ଅଟୋ ଚଲେଇକି ତା ଦେହରୁ କିଛି ପଇସା ରୋଜଗାର କରି ଗୋଟେ ମାନେ ତାପରେ ଗୋଟେ ରିଅଲ ଇଷ୍ଟେଟ କମ୍ପାନୀରେ ଚାକିରି କରିଦେଇ ତା ଦେହରୁ କିଛି ପଇସା ରୋଜଗାର କରି ଗୋଟେ ସେକେଣ୍ଡ ହ୍ୟାଣ୍ଡ ମାରୁତି ଭ୍ୟାନ୍ଟେ କିଣିଲି ଏବଂ ତାକୁ ଆପଣ ଯଦି ଦେଖିବେ ଫ୍ରି ଅଫ୍ କଷ୍ଟରେ ଯୋଉଟା ମାଗଣା ଆମ୍ବୁଲାନ୍ସ ଚାଲୁଥିଲା ଯୋଉ ଭୁବନେଶ୍ୱରରେ ମାନେ ସେଇଟା ସେଇ ଗାଡ଼ିଟା ହଉଛି ମୁଁ ଚଲଉଥିଲି ଏବଂ ପର ମୁହୂର୍ତ୍ତରେ ଯୋଉ 108 ଆମ୍ବୁଲାନ୍ସ ଆସିଲା ସେମାନେ ସବୁ ସେଣ୍ଟରରୁ ଗୋଟେ ଟିମ୍ ଆସିଥିଲା ମୋ ପାଖକୁ କଥା ହେବା ପାଇଁ ଷ୍ଟେଟର ଗୋଟେ ଟିମ୍ ଆସିଥିଲା ମାଗଣା ଆମ୍ବୁଲାନ୍ସ ଆମର କନସେପ୍ଟ କଣ କେମିତି ଚାଲୁଛି କଣ ଚାଲୁଛି ମୋର ସବୁ ବୁଝୁଥିଲେ ପର ମୁହୂର୍ତ୍ତରେ ଯଦି କହିବେ ସେମାନେ ପର ମୁହୂର୍ତ୍ତରେ ସେ ଯୋଉ ତିଆରି କଲେ 408 ଆମ୍ବୁଲାନ୍ସ ହେଲା ଏବଂ ଏଇସବୁ ଘଟଣା ପରେ ଏବଂ ଗୋଟେ ଗୋଟେ ଅନାଥ ଆଶ୍ରମ ମଧ୍ୟ ମୁଁ ଚଲଉଥିଲି ମାନେ ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ ମୁଁ ସେ ଯୋଉ ପିଲାମାନେ ସେଠି ପଢୁଥିଲେ ଏସବୁ ରହୁଥିଲେ ସେମାନେ ସବୁ ପାଖରେ ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲ ଥିଲା ଆମର ଚନ୍ଦ୍ରଶେଖରପୁରର ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲ ସେଠି ପଢୁଥିଲେ ଗୋଟେ ଭଲ ଲାଇଫ ଚାଲିଥିଲା ହଠାତ୍ ମୋ ନାଁଟା ସିଲେକ୍ସନ ହେଲା ରେଡ୍ ଆଣ୍ଡ ହ୍ୱାଇଟ୍ ରେଭେରୀ ଆୱାର୍ଡ ପାଇଁ ଏସବୁ କାମ ଦେଖିକିରି ରେଡ୍ ଆଣ୍ଡ ହ୍ୱାଇଟ୍ ରେଭେରୀ ଆୱାର୍ଡ ବିଜୁ ପଟ୍ଟନାୟକ ଷ୍ଟେଟ୍ ୟୁଥ୍ ଆୱାର୍ଡ ଉତ୍କଳ ସି ଆୱାର୍ଡ ଏମିତି ବହୁତ ଗୁଡ଼େ ରେକଗ୍ନାଇଜେସନ ଆସିଲା ଆସିଲା ପରେ ଗୋଟେ ମୋ ନାଁଟା ହଠାତ୍ ସିଲେକ୍ସନ ହେଲା ପ୍ରେସିଡେଣ୍ଟ ଆୱାର୍ଡ ପାଇଁ ଦ ଇୟର ଅଫ୍ 2007-8 ଯଦି କହିବେ ସେତେବେଳେ ମୋ ନାଁଟା ସିଲେକ୍ସନ ହେଲା ଆମର ନ୍ୟାସନାଲ ୟୁଥ୍ ଆୱାର୍ଡ ପାଇଁ ରାଷ୍ଟ୍ରପତି ପୁରସ୍କାର ପାଇଁ ଏବଂ ମତେ ମଧ୍ୟ ଗୋଲ୍ଡ ମେଡାଲ ମିଳିଲା ସେଠି ଅନେବଲ୍ ହିଜ୍ ଏକ୍ସଲେନ୍ସି ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଡକ୍ଟର APJ ଅବଦୁଲ କାଲାମଙ୍କ ଠାରୁ ମୁଁ ପାଇଲି ଗୋଲ୍ଡ ମେଡାଲ ମାନେ ଏଇ ଯୋଉ ସାମାଜିକ ସେବା କ୍ଷେତ୍ରରେ ପର ମୁହୂର୍ତ୍ତରେ ଜାପାନ ଗଭର୍ଣ୍ଣମେଣ୍ଟର ଆକ୍ଚୁଆଲି ଗୋଟେ ସ୍କିମ୍ ଥିଲା ଜାପାନ ଗଭର୍ଣ୍ଣମେଣ୍ଟ ଗୋଟେ ସ୍କିମ୍ ଅଛି ଯୋଉ ସ୍କିମ୍ରେ ସେମାନେ ଯୋଉମାନେ 29 ବର୍ଷ ବୟସରୁ କମ୍ରେ ପ୍ରେସିଡେଣ୍ଟ ଆୱାର୍ଡ ପାଇଥିବେ ନ୍ୟାସନାଲ ଆୱାର୍ଡ ନେଇଥିବେ ସେମାନଙ୍କୁ ଗୋଟେ ୱାର୍ଲ୍ଡ ଟୁର୍ ପ୍ରୋଗ୍ରାମ ଦଉଥିଲା ୱାର୍ଲ୍ଡ ଟୁର୍ ଯୋଉ ପ୍ରୋଗ୍ରାମଟା ନାଁ ହେଇଥିଲା ଫ୍ରେଣ୍ଡସିପ୍ ଲିଡରସିପ୍ ଆଣ୍ଡ ପାର୍ଟନରସିପ୍ ମାନେ ଅର୍ଥାତ୍ ଅଲ୍ ଓଭର ୱାର୍ଲ୍ଡରୁ ଯୋଉମାନେ ସବୁ ପିଲାମାନେ ଏଇ ଲେବର ଲାଇନ୍ରେ କାମ କରୁଥିବେ ସେମାନଙ୍କ ଭିତରେ ଆଗ ପ୍ରଥମେ ଗୋଟେ ଫ୍ରେଣ୍ଡସିପ୍ ହବ ଫ୍ରେଣ୍ଡସିପ୍ ହେଲା ପରେ ସେମାନେ ଗୋଟେ ଲିଡରସିପ୍ରେ ଶିକ୍ଷା ଦେବେ କେମିତି ଲିଡରସିପ୍ କରିବ ନିଜ ନିଜ କଣ୍ଟ୍ରି ହଉ ନିଜ ନିଜ ଷ୍ଟେଟରେ ହଉ ଯାଇକି ଲିଡରସିପ୍ କେମିତି କରିବ ଏବଂ ଯେହେତୁ ଗୋଟେ ବହୁତ ଲଙ୍ଗ ଜର୍ଣ୍ଣି ଥିଲା 3 ମାସର ଜର୍ଣ୍ଣି ସେଇଟା ନିପୋର୍ ମାରୁ କ୍ରୁଜରେ ସେମାନେ ଗୋଟେ କାମ ଭିତରେ ଗୋଟେ ଯେହେତୁ ସମସ୍ତେ ୟଙ୍ଗ ସମସ୍ତେ ବିଲୋ ଥାନ୍ତି
ତ ତମ ଭିତରେ ଗୋଟେ ରିଲେସନଶିପ ଗଢି ଉଠିବ ଏବଂ ସେମାନଙ୍କ ଭିତରେ ମ୍ୟାରେଜ ବି ହଉ ପାର୍ଟନରସିପ୍ ସେଇ ପ୍ରୋଗ୍ରାମରେ ଯେହେତୁ 246 ସବୁ ଅଲ୍ ଓଭର ୱାର୍ଲଡରୁ ଆସିଥିଲେ ପରମୁହୂର୍ତ୍ତରେ କଣ ହେଲା ନା ସମସ୍ତେ ଗଭର୍ଣ୍ଣମେଣ୍ଟରୁ ଗ୍ରାଣ୍ଟି ନେଇକିରି କାମ କରୁଥିଲେ କିନ୍ତୁ ମୁଁ ଏକମାତ୍ର ଅର୍ଗାନାଇଜେସନ୍ ଏବଂ ଯିଏ ମୋ ନିଜର ସୋର୍ସ ନିଜ ଇନକମରେ ଏସବୁ ଜିନିଷ କରୁଥିଲି ଯୋଉ କାରଣରୁ ମତେ ଇଣ୍ଟରନ୍ୟାସନାଲ ଆୱାର୍ଡ ଦିଆହେଲା ଜାପାନର ଟୋକିଓରେ ଆଉ ନା ଇଣ୍ଟରନ୍ୟାସନାଲ ହୋଟେଲରେ ସେଠୁ ପାଇ ମୁଁ ଜଷ୍ଟ ରିଟର୍ନ କରିକି ଆସିଥିଲି ଓଡ଼ିଶାକୁ ଏଠି କଣ ହଉଛି ଇଲେକ୍ସନ ଡିକ୍ଲେୟାର ହେଇଥାଏ 2009 ମୁଁ ଆଉ ମାନେ ସେତେବେଳେ ମୁଁ ତ ମ୍ୟାଚ୍ୟୁର୍ ନଥିଲି କିନ୍ତୁ ଗୋଟେ ଜୋସ୍ ଥିଲା ଯେହେତୁ ଗୋଟେ ଲିଡରସିପ୍ ଟ୍ରେନିଂ ସେଆଡୁ ଆସି ମାନେ ମୋ ଷ୍ଟେଟ୍ ପାଇଁ ମୋ କଣ୍ଟ୍ରି ପାଇଁ ମୋ ବେସିକାଲି ନୟାଗଡ଼ ପାଇଁ କାହିଁକି ନା ନୟାଗଡ଼ରେ ଜେନେରାଲ ସେନ୍ସରେ ଆମ ବହୁତ ପଛୁଆ ଥିଲା ରାସ୍ତା ନାହିଁ ଟ୍ରେନ୍ ଲାଇନ୍ ନାହିଁ ଇଭିନ୍ ଇଫ୍ କି ଆମେ ଦେଖିବା ମୋ ଗାଁକୁ ରାସ୍ତା ଖଣ୍ଡେ ମଧ୍ୟ ନଥିଲା ଏବେ ବି ନାହିଁ ଏବେ ହେଇଗଲାଣି ଏବେ ଟ୍ରେନ୍ ଲାଇନ୍ ଗଲା ବର୍ଷେ ଭିତରେ ବର୍ଷେ ଦେଢ ବର୍ଷ ଟ୍ରେନ୍ ଲାଇନ୍ ଗଲା ମାନେ ଧୀରେ ଧୀରେ ହେଲା 2009 କଥା ପକାଉଛି ମୋର ଗୋଟେ ଜୋସ୍ ଥିଲା ଯେ ମୁଁ ନୟାଗଡ଼ ପାଇଁ କିଛି କରିବି ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ସବୁ ମାନେ ଏଣ୍ଟାୟର ୱାର୍ଲଡର ଯଦି ଦେଖିବେ ପ୍ରାୟ 26-27 କଣ୍ଟ୍ରିର ଯୋଉମାନେ ଆପଣ ଦେଖିବେ ଯୋଉମାନେ କନସୁଲ ଜେନେରାଲ ସେମାନଙ୍କ ସାଙ୍ଗେ ମୁଁ ଡାଇରେକ୍ଟ ମେଲରେ କଥା ହଉଥିଲି ଫୋନରେ କଥା ହଉଥିଲି ତେଣୁ ଗୋଟେ ଜୋସ୍ ଥିଲା କୋଉଠି ନା କୋଉଠି ଯେ ମୁଁ କଣ କରିପାରିବି ମୁଁ ବହୁତ କିଛି କରିଦେଇପାରିବି ଗୋଟେ ଜୋସ୍ ଥାଏ ସେ ଜୋସ୍ରେ ମୁଁ ନୟାଗଡ଼ ନମିନେସନ କରିଦେଲି ଇଣ୍ଡିପେଣ୍ଡେଣ୍ଟ ମହମବତୀ ଚିହ୍ନରେ 1477 ଖଣ୍ଡ ମତେ ଭୋଟ ମିଳିଲା ଏବଂ ଶୋଚନୀୟ ପରାସ୍ତ ଆଉ ଗୋଟେ ଯଦି ଅଧିକା କରିବାକୁ ପଡିଲା ଏବଂ ଯାହା ପଇସା ପତ୍ର ମୋ ପାଖରେ ଥିଲା ସବୁ ସବୁ ଖର୍ଚ୍ଚ ମୁଁ ଜଷ୍ଟ ବ୍ୟାକ୍ କରିକି ଭୁବନେଶ୍ୱର ଆସିଥାଏ ଏଠି ମୋ ଅନାଥ ଆଶ୍ରମ ଥାଏ ଏଠି ମୁଁ ଅଛି ହଠାତ୍ ମୋ ନାଁ ଗୋଟେ ଫଲ୍ସ ରେପ୍ କେସ୍ କରାଗଲା ହଠାତ୍ ମୁଁ କିଛି ଜାଣିନି ବସିଛି ହଠାତ୍ ଆସି ମୋ ନାଁ ଗୋଟେ ରେପ୍ କେସ୍ ଯେତେ ପ୍ରକାର ମୁଁ ଯାହାକୁ କହିଲି କିଛି ମାନେ ଯୋଉଠୁ ରେପ୍ କେସ୍ ଟା କରାଗଲା ଆପଣ ଦେଖିବେ ସେଠି ଏକୁଟିଆ ମୁଁ ନଥିଲି 32 ପିଲା ଥିଲେ ଛୋଟ ଛୋଟ ପିଲା ଆଉ ସେଟା ଗୋଟେ ହଲ୍ଟେ ଥିଲା ସେଠି ରେପ୍ କରାଯାଇ ପାରିବ ନାହିଁ ଯଦି କହିବେ ଗୋଟେ ହଲ୍ ତ ଏନିୱେ ସେଠି ଆଉ ମାନେ ଯଦିଓ ମାନେ ଯୋଉ ପ୍ରେସ୍ ମିଡିଆ ପୋଲିସ ମାନେ ଯୋଉ ଭିକ୍ଟିମ୍ ଆଉ ଯୋଉମାନେ ସବୁ କରଉଛନ୍ତି ମାନେ ସମସ୍ତେ ଜାଣିଛନ୍ତି ମୁଁ ରେପ୍ କରିନି କିନ୍ତୁ ଭାରତର ଏଭଳି ଗୋଟେ ଆଇନ ବ୍ୟବସ୍ଥା ଏଠି ତିଆରି କରାଯାଏ ଯଦି ଜଣେ ମହିଳା ଜଣଙ୍କ ନାଁରେ କମ୍ପ୍ଲେନ୍ ଟେ କରିଦଉଛନ୍ତି ୱିଦାଉଟ୍ ଏନି ଇନଭେଷ୍ଟିଗେସନ୍ ଆଗ ତାକୁ ଆରେଷ୍ଟ କରିକି ଜେଲ୍ ପୁରେଇଦେବା ସକାଳେ ପାଇଲା ଲୋକ ତା ଯୋଉ ଜୀବନ ଯାକ ଯୋଉ ସିଏ ମାନେ ଖ୍ୟାତି ଅର୍ଜନ କରିଥିବ ଯୋଉ ଯୁଗ ଯୁଗ ଧରିକି ମାନେ ତା ଏଣ୍ଟାର ଲାଇଫ ଭିତରେ ଯେତିକି କରିଥିବ ଏକଦମ ଗୋଟେ ସେକେଣ୍ଡରେ ଫିନିସ୍ଡ ୱିଦାଉଟ୍ ଏନି ଇନଭେଷ୍ଟିଗେସନ୍ ଓନ୍ଲି ରିଟ ଇନ୍ କମ୍ପ୍ଲେନ୍ ଜଷ୍ଟ ଭରପାଲି ଗୋଟେ କମ୍ପ୍ଲେନ୍ ହେଇଗଲା ମାନେ ସରିଗଲା କଥା ତା ଲାଇଫ ସରିଗଲା ମତେ ଇମିଡିଏଟଲି ଜେଲକୁ ଯିବାକୁ ପଡିଲା 6-14 କାଳ ମୁଁ ଜେଲରେ ରହିଲି 6-14 ତାପରେ ଏବେ ଆପଣ ଯଦି ଦେଖିବେ ଏବେ ଧୀରେ ଧୀରେ ମାନେ ଲୋକମାନେ ଜାଣିଲେଣି କୋର୍ଟ ମାନେ ଜାଣିଗଲେଣି ଇନଭେଷ୍ଟିଗେସନ ମାନେ ଯୋଉ ଷ୍ଟ୍ରିକ୍ଟ ହେଲାଣି ଏସବୁ ଜିନିଷ ହେଲାଣି କିନ୍ତୁ ଇନ୍ ଦ ଇୟର ଅଫ 2009 ମାନେ ମର୍ଡର କେସ୍ ଠୁ ଯଦି ଭୟଙ୍କର କେସ୍ ଥିବ ସେଇଟା ହଉଛି ରେପ୍ କେସ୍ ଏବଂ ଯୋଉ କେସ୍ରେ ମତେ 6-14 କାଳ ମୁଁ ଜେଲରେ ରହିଲି ଏବଂ ଜେଲରେ ଏଭଳି ଭାବରେ ପୋଜିସନ ମୋର ଥିଲା ମୁଁ ସେଠୁ ଖସିବାର କୌଣସି ଚାନ୍ସେସ ବି ନଥିଲା ଲାଇକ ମାନେ ଏତେ ପାୱାରଫୁଲ ଲୋକମାନେ ସବୁ ଲାଗିଥିଲେ ଜଣେ ମାନେ କଣ ପାଇଁ ଆପଣଙ୍କ ପଛରେ ଲୋକମାନେ ଯେହେତୁ ଏଠି ମୁଁ ଯୋଉ ନିର୍ବାଚନ ଲଢିଦେଲି ତ ନିର୍ବାଚନ ତ ଆପଣ ମାତ୍ର 1400 ଖଣ୍ଡେ ଭୋଟ ପାଇଲେ ସେଥିପାଇଁ ଫ୍ୟୁଚର ପ୍ରୋବ୍ଲେମ ହବ ତାଙ୍କୁ ଯୋଉ ରାଜନେତା ମାନେ ଜେନେରାଲ ସେନ୍ସରେ ନିର୍ବାଚନରେ ଯୋଉମାନେ ସବୁ ଜିତିକି ଥାନ୍ତି କି ଯୋଉମାନେ ସବୁ ରାଜନୀତି କରୁଥାନ୍ତି ସେମାନେ କାହିଁ ନା ସେମାନେ ସବୁବେଳେ ଚେଷ୍ଟା କରନ୍ତି କୌଣସି ଉଦୀୟମାନ ପ୍ରତିଭା କୌଣସି ମାନେ ଉଦୀୟମାନ ପ୍ରତିଭା ଆମ ଏଗ୍ନେଷ୍ଟ ଠିଆ ନ କମ୍ପିଟିସନ କୁ ନଆସ କମ୍ପିଟିସନ ଆସିଲା ମାନେ ସେ ସଫା କରିବେ ତାଙ୍କ କାମ କଳେ ଆଉ ବଳେ ଆଉ କୌଶଳେ ତାଙ୍କର ଡ୍ୟୁଟି ସେୟା ତାଙ୍କୁ ସେମାନେ ସଫା କରିଦେବେ ବୋଳେଇଦେବେ ପୁରା ଠିକ ସେଇଭଳି ଭାବରେ ଯୋଉ ଆଜି ସିନା ମୁଁ 1477 ଖଣ୍ଡ ଭୋଟ ପାଇଛି ଇନ୍ ଫ୍ୟୁଚର ସେମାନଙ୍କର ସେମାନଙ୍କ ପାଇଁ ଗୋଟେ କଣ୍ଟା ଆସିଲା ନା ସେମାନେ ସବୁବେଳେ କଣ୍ଟାଟାକୁ ଆଡେଇ ଦେବା ପାଇଁ ଚେଷ୍ଟା କରନ୍ତି ଯେ ବାଇ ହୁକ୍ ଅର୍ କୁକ୍ ତ ଏନିୱେ ତ ସେଇ ଯୋଉ ସମୟରେ ଯେତେବେଳେ ଜେଲ ଭିତରେ ମୁଁ ସବୁ ନୂଆ ନୂଆ ଲାଗୁଥାଏ ପ୍ରଥମ 14-15 ଆପଣ ମାନେ ତା ଭିତରେ କିଛି ଖାଇବାକୁ ରୁଚିବନି ଆପଣ ମେଣ୍ଟାଲି ଡିପ୍ରେସନରେ ରହିବେ ସବୁ ଧୀରେ 15 ଗଲା ପରେ ପୁଣି ଆଜ୍ ୟୁଜୁଆଲ ହେବେ ଯୋଉଟା ହଉଛି ମାନେ ଆଜ୍ ୟୁଜୁଆଲ ପୁଣି ଧୀରେ ଧୀରେ ହେବେ ହେଲା ପରେ ସେଠି ମୁଁ ଦେଖିଲି କେବଳ ମୁଁ ନୁହଁ ମୋ ଭଳି 60% ଲୋକ ଯୋଉମାନେ ସବୁ ମହିଳା ଜନିତ ଅପରାଧରେ ଭିତରେ ଅଛନ୍ତି ସବୁ କିଏ କାହାକୁ ଭଲ ପାଉଥିଲା
ସେ ଘର ଲୋକମାନେ ଜାଣିଦେଇଛନ୍ତି, ଇଏ କରିଦେଇଛନ୍ତି, ତାକୁ ନେଇକି ଜେଲରେ ମାନେ କେସରେ ଜେଲରେ, ଆରେ ସାଙ୍ଗ ହେଇକି ତ ପ୍ରେମ କରୁଥିଲେ, ପୁଣି ଜେଲ କେମିତି, ସେ ତା ନାଁରେ ଗୋଟେ କମ୍ପ୍ଲେନ୍ କରି ଜେଲ କେମିତି ହେଇଗଲା, କିଏ କାହାର ବହୁ କୁଆଡେ କିଛି ନା କିଛି, ବହୁତ ସାରା ଆପଣ ଷ୍ଟୋରିଜ୍ ଦେଖିଲେ, ହଁ ବହୁତ ବିଭିନ୍ନ ଭେରାଇଟିଜ୍ ଅଫ୍ ଷ୍ଟୋରି ମହିଳା ଜନିତ ମକଦ୍ଦମା। ସେଠୁ ମୋର ଗୋଟେ ଚିନ୍ତାଧାରା ଆସିଲା ଯେ ମତେ ଗଲେ ପୁରୁଷମାନଙ୍କ ପାଇଁ କିଛି କରିବାର ଅଛି ଯଦି ମୁଁ ଯାଏ ପଦାକୁ, କାରଣ ତା ଭିତରେ ତ ସମସ୍ତେ କହିଲେ ଯେ କୌଣସି ପ୍ରକାର ହାଲତରେ ମାନେ ଆପଣ ପଦାକୁ ବାହାରି ପାରିବେ ନାହିଁ, କିନ୍ତୁ ଭଗବାନଙ୍କର ଲୀଳା ବଡ ବିଚିତ୍ର, ହନୁମାନ ଚାଳିଶା ମୁଁ 24 ଘଣ୍ଟା କରେ, ତା ଭିତରେ ମଧ୍ୟ ଆଜି ବି କରୁଛି। ମୁଁ ଯେହେତୁ ଜଣେ ହନୁମାନ ଭକ୍ତ, କୃଷ୍ଣ ଭକ୍ତ, ମୁଁ ହନୁମାନ ଚାଳିଶା ସବୁବେଳେ କରେ ତା ଭିତରେ। ହନୁମାନଙ୍କର କୋଉଠି ଦୟା ହେଲା ଯେ ମୁଁ ମୋର ବେଲ ଅର୍ଡରଟା ହେଇଗଲା ପରେ ମୁଁ ପଦାକୁ ଆସିଲି ଏବଂ କେସ୍ ଲଢିଲି। 2012 ଅଗଷ୍ଟ 30 ତାରିଖ ଦିନ କୋର୍ଟ ମତେ ନିର୍ଦ୍ଦୋଷରେ ଖଲାସ କଲେ। ପୂର୍ବରୁ ସିଏ କୋର୍ଟରେ ଯାଇ, ମୁଁ ଯେତେବେଳେ ଜେଲରେ ଥିଲି, ଯୋଉ ଝିଅଟିକି ସେମାନେ ବ୍ୟବହାର କରିଥିଲେ ରେପ୍ କେସ୍ ଦେବା ପାଇଁ, ତାକୁ କଣ କରିଥିଲେ, ଚୌଦ୍ୱାର ପାଖରେ ଗୋଟେ ଚଷାପଡା ବୋଲି ଗାଁ ଅଛି, ସେ ଚଷାପଡା ପୋଷ୍ଟ ଅଫିସରେ ତା ନାଁରେ ଗୋଟେ ଆକାଉଣ୍ଟ ଖୋଲେଇଥିଲି ଯେ ମାନେ ମତେ ଏଇ ଆକାଉଣ୍ଟରେ ତାକୁ 50,000 ଟଙ୍କା ଦେବେ, ତୁ 50,000 ଟଙ୍କା ନେଲେ ତା ନାଁରେ ଗୋଟେ ରେପ୍କେସ୍ଟେ କରିବୁ। ଏବଂ ତାକୁ ଯେତେବେଳେ ପଇସାଟେ ଦେଇନାହାନ୍ତି, ଆଚ୍ଛା ମୁଁ ଜେଲକୁ ପଳେଇଲି, ତାଙ୍କର କାମ ସରିଗଲା, ତାପରେ ସରକାର ତାକୁ 50,000 ଦେବା କଥା ତାକୁ ଦେଇଦେଲେନି। ସେମାନେ ସେ ଝିଅଟି କଣ କର ରାଗିଗଲା, ତାଙ୍କ ଉପରେ ରାଗି ଯାଇକି ସବୁ ଯାଇକି ଗୋଟେ କୋର୍ଟରେ କହିଦେଲା, ଆଫିଡେଭିଟ୍ ଦେଲା ଯେ ପ୍ରକୃତରେ ମତେ ରେପ୍ଫେପ୍ ହେଇନି, ଏଇ ବ୍ୟାଗରେ ମତେ ନେଇକି ଆକାଉଣ୍ଟ ଖୋଲେଇଛନ୍ତି, ମତେ ପଇସା ଦେବ। ତାପରେ କେତେବେଳେ ମାନନୀୟ କୋର୍ଟ ଆପଣଙ୍କ ପାଇଁ ସେଇ ସମବେଦନାଟା ଦେଖେଇଲାନି ଯେ ମୁଁ 6 ବର୍ଷ 6 ମାସ 14 ଦିନ ଏଇ ଲୋକଟାକୁ ଯେତେବେଳେ ଗୋଟେ ବିନା କେସ୍ରେ ଫଲ୍ସ କେସ୍ରେ ରଖିଲି, ତା ପ୍ରତି କୋର୍ଟର ଜବାବଦେହୀ କଣ? କିଛି ନାହିଁ, ଏଇଟା ହଉଛି ଭାରତ ପରା ଭାରତୀୟ ଆଇନ ବ୍ୟବସ୍ଥାରେ ଗୋଟେ ଲୋକ ନାଁରେ ଯେତେବେଳେ ଆପଣ ବଦନାମ ହେବେ ସେଠି ସମସ୍ୟାକୁ ଆପଣ ପଛରେ ମାନେ ତାଳି ମାରିବେ, ଏ ବଢିଆ ବଢିଆ ହେଇଛି, କିନ୍ତୁ ଆପଣ ଯେତେବେଳେ ସୁନାମ ଅର୍ଜନ କରିବେ ସେତେବେଳେ ଆପଣ ପଛପଟରେ ବହୁତ କମ୍ ଲୋକ ହେଇନଥିବେ। ନୋ ୱାନ୍ ଇଜ୍ ୱର୍ସ। ଯୋଉ ପଲିଟିକାଲ ଲୋକମାନେ ଆପଣଙ୍କ ପାଇଁ ଭେଣ୍ଡିକ୍ଟିଭ ହେଇକି ଏତିକି ଜିନିଷ କରିଥିଲେ ସେମାନଙ୍କ ବିରୁଦ୍ଧରେ ଆପଣ କେତେବେଳେ କିଛି ଆକ୍ସନ ପାଇଁ ଦରକାର ନାହିଁ? ଭଗବାନ ଗୀତାରେ କହିଛନ୍ତି ଦଣ୍ଡ ଦେବାର ଅଧିକାର ତୋର ନାହିଁ, ଦଣ୍ଡ ଦେବାର ଅଧିକାର କେବଳ ମୋର ଅଛି, ମୁଁ ଦଣ୍ଡ ଦେବି, ତୁ ଦଣ୍ଡ ଦେବା ପାଇଁ କିଏ? ତେଣୁ ଯେତେବେଳେ ମାନେ ମୁଁ ଦ୍ରୌପଦୀ ଯେମିତି ହାତ ଟେକି ଦେଇଥିଲେ ଈଶ୍ୱରଙ୍କ ପାଖରେ, ମୁଁ ବି ସେମିତି ହାତ ଟେକି ଦେଇଥିଲି ଯେ ପ୍ରଭୁ ତମେ ଦଣ୍ଡ ଦିଅ, କାହିଁକି ନା ମୁଁ ଯଦି ତାଙ୍କ ପଛରେ ସେଦିନ ଲାଗିଥାନ୍ତି ହୁଏତ ପୁରୁଷ କମିଶନ ମୁଭମେଣ୍ଟ ଆଜି ପହଞ୍ଚି ନଥାନ୍ତା, ମୁଁ ତାଙ୍କ ପଛରେ ଲାଗିଥାନ୍ତି ଦିନ ଦୀପର। ଆଜିକା ଡେଟ୍ରେ ପୁରୁଷ କମିଶନ କୋଉଠି ଅଛି? ପୁରୁଷ କମିଶନର ଷ୍ଟାଟସ କଣ? ଶୁଣନ୍ତୁ, ପୁରୁଷ କମିଶନ ଇଜ୍ ଏ ମୁଭମେଣ୍ଟ, ଏଟା ଗୋଟେ ପୁରୁଷ କମିଶନର ଷ୍ଟାଟସ କିଛି ପଚରା ଯାଇପାରିବ ନାହିଁ, କାହିଁକି ସେ ମୁଭମେଣ୍ଟ ପୁରୁଷ କମିଶନ ଇଜ୍ ଏ କନସେପ୍ଟ, ଏଇଟା ଗୋଟେ କନସେପ୍ଟ। ପୁରୁଷ କମିଶନ ହଉଛି ଗୋଟେ ମେଣ୍ଟାଲ ସେଟ୍ଅପ୍ ଜିନିଷଟେ, ଯୋଉଟା ଭିତରେ ଯୋଉଟା ନିଆଁ ଲଗଉଛି, ଯୋଉଟା ଆପଣ କହିବେ ଇନଭିଜିବଲ, ଯୋଉଟା ଦେଖାଯାଏନି। ଯେତେବେଳେ 2011 ମସିହାରେ ଆମେ ପୁରୁଷ କମିଶନ ଗୋଟେ ପ୍ରତିଷ୍ଠା କରାଯାଉ ବୋଲି ମୁଁ ମୁଭମେଣ୍ଟ ଆରମ୍ଭ କରିଥିଲି, ମୁଁ ଆନ୍ଦୋଳନ କଲାବେଳେ ମୁଁ ଏକୁଟିଆ କହୁଥିଲି ପୁରୁଷ କମିଶନ ପଛରେ କେହି ନଥିଲେ, ମୁଁ ନିଜେ କହୁଥିଲି ଗଠନ ହଉ, ମୋର କ୍ୱେଶ୍ଚିନ୍ ବି ମୋର ମୁଦ୍ଦା ବି ମୋର ଆନ୍ସର ବି ମୋର, ନୋ ୱାନ୍ ଇଜ୍ ଦେୟାର। ଇଭିନ୍ କି ଯେତେବେଳେ ମୁଁ ପ୍ରେସ୍ କୁ ଡାକେ, ସବୁ ବିଭିନ୍ନ ପ୍ରକାର ଏତେ ତ ଆଉ ସୋସିଆଲ ମିଡିଆ ନଥିଲା, ପ୍ରେସ୍ କୁ ଡାକେ, ପ୍ରେସ୍ ର ଲୋକମାନେ ଯେତେବେଳେ ଯାଆନ୍ତି ଦେଖିବା ପାଇଁ କଣ ପୁରୁଷ କମିଶନ ଆନ୍ଦୋଳନ ହଉଛି, ସେମାନେ ହସନ୍ତି ଏବଂ ମତେ ପାଗଲାଟା ବୋଲି କୁହନ୍ତି, ଏବେ ବି କହନ୍ତି, ଏବେ ଆଉ କହୁନାହାନ୍ତି, ସେଇ ସମୟରେ କହୁଛି, ଏବେ ଏବେ ସେ ନିଜେ ବୁଝିଗଲେ, ସିଏ ବି ସବୁ ତା ଦେହରେ ସମସ୍ତେ ଅସହାୟ, ସମସ୍ତେ ଅସହାୟ ବର୍ତ୍ତମାନ ସବୁ ବୁଝିଗଲେଣି। ତ ସେତେବେଳେ ମାନେ ମୋର ନ୍ୟୁଜ୍ ତ ବହୁତ ଦୂରର କଥା, ମୋ କଥା କେହି ଶୁଣନ୍ତିନି। ଏନିୱେ, ତ ବର୍ତ୍ତମାନ ଯଦି ଆପଣ ଦେଖିବେ ଯେ ପୁରୁଷ କମିଶନ ମୁଭମେଣ୍ଟଟା ଅନେବଲ ଆପେକ୍ସ କୋର୍ଟରେ ମଧ୍ୟ, ତାପରେ PIL ଫାଇଲ ହେଲାଣି, ହାଉସ ଭିତରେ ଆଲୋଚନାର ବିଷୟବସ୍ତୁ ହେଲାଣି, ମାନେ ବର୍ତ୍ତମାନ ଯଦି ଦେଖିବେ ଏଣ୍ଟାୟାର ଇଣ୍ଡିଆରେ ମାନେ କୋଣ ଓଡ଼ିଶା କଥା ଛାଡି ଦିଅନ୍ତୁ, ଓଡ଼ିଶାରେ ତ ଜନ୍ମ ହେଲା ପୁରୁଷ କମିଶନର କନସେପ୍ଟ, ମାନେ ଏ କନସେପ୍ଟ ବର୍ତ୍ତମାନ ଏଣ୍ଟାୟାର ଇଣ୍ଡିଆରେ ଘରେ ଘରେ ବର୍ତ୍ତମାନ ପହଞ୍ଚିଗଲାଣି, ଲୋକ ଜାଣିଛନ୍ତି। ଆଉ ଗୋଟେ ଛୋଟ ଜିନିଷ ମୁଁ ଆପଣଙ୍କୁ କହିବି, ଯେତେବେଳେ କୌଣସି ଗୋଟେ ଫଲ୍ସ କେସ୍ରେ ୟା ଫିର୍ ଗୋଟେ ଲୋକକୁ ଲାଗେ ଯେ ସେଇ ଲୋକଟାକୁ ଫସା ହେଇଛି ଏଣ୍ଡ ସିଏ ନିର୍ଦ୍ଦୋଷ, ମତେ ଏଟା ବି ଲାଗେ ମେ ବି ମାନେ କେସ୍ ଯାଉ ଯାଉ ସେ ଲୋକଟା ଆପଣଙ୍କ ପାଖରେ ପହଞ୍ଚି ଯାଇଥାଏ, ଭାଇ ଆଇ ଏମ୍ ହାରାସ୍, ମତେ ଏମିତି କରୁଛନ୍ତି, ଏବେ ଆସିଗଲାଣି। ସେତେବେଳେ ଯଦି ଶୁଣନ୍ତି, ସେତେବେଳେ ଯଦି ଯୋଉ 2009 ମସିହାରେ ମୁଁ ଆରେଷ୍ଟ ହେଲି,
ଯଦି ମୋରି ଭଳିଆ କିଏ ଗୋଟେ ମାନେ ନିଜର ଡେଡିକେଟେଡ ଦେଖେ ଡେଡିକେସନ ଥାଇକିରି ଗୋଟେ ଲୋକ ଯଦି କିଏ ଗୋଟେ ଗାଇଡ କରେ ମୁଁ ବର୍ତ୍ତମାନ କଣ ଲୋକମାନେ ଯେତେବେଳେ ହାରାସମେଣ୍ଟ ହଉଛନ୍ତି ମୁଁ ତାଙ୍କୁ ଗାଇଡ କରିଦେଉଛି ଏଇ କାମ କର ଏଇଟା କହ ଏଇଟା ଗୋଟେ ହାଇକୋର୍ଟରେ ଗୋଟେ ଏଇଟା ଲଗାଓ ଏଇଠି ଗୋଟେ ହାଣ୍ଡ ସ୍ପିଡ଼ରେ ବେଲ୍ଟ ଫାଇଲ କର ମୁଁ ବତେଇ ଦଉଛି ଆଟଲିଷ୍ଟ କାଲି ଯେତେବେଳେ ଇଏ କମ୍ପ୍ଲେନ୍ଟା ଫାଇଲ ହବ କମ୍ପ୍ଲେନ୍ଟା ଫାଇଲ ହେଲା ବେଳକୁ ଅଲରେଡି ସବୁ ଜିନିଷ ଡକ୍ୟୁମେଣ୍ଟ ରେଡି ହେଇକି ଥିବ ତାର ଏବଂ ମାନେ ଯୋଉ ଯିଏ କମ୍ପ୍ଲେନ୍ଟ କରିବ ଏବଂ ପୋଲିସ ସେତେବେଳେ ତାକୁ ଆରେଷ୍ଟ କରିବା ପୂର୍ବରୁ ଲକ୍ଷେ ଥର ଚିନ୍ତା କରିବ କାହିଁକି ନା ହାଇକୋର୍ଟଙ୍କର ଗୋଟେ ପେପରଟେ ଅଛି ଆଟଲିଷ୍ଟ ତା ହାତରେ କିନ୍ତୁ ମୋ ସମୟରେ ମୁଁ ଯେତେବେଳେ ଆରେଷ୍ଟ ହେଇକି ଜେଲ୍ ଯାଇଥିଲି କେହି ମାନେ କେହି କାହାକୁ ସାହାଯ୍ୟ କରିବା ମେଣ୍ଟାଲିଟି ନଥିଲେ ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ମାନେ ଯୋଉମାନେ ମତେ ବର୍ଷ ବର୍ଷ ଧରି ଜାଣିଥିଲେ ସେମାନେ ମଧ୍ୟ କହିଲେ ସେ ଗୋଟେ ଏଡ଼େ ଗୋଟେ ଘୃଣ୍ୟ ଅପରାଧ କରିଛି ତ ଫାଶୀ ଦେଇଦେବା ଦରକାର ଆଉ ଯୋଉଟା ବେଶୀ କଷ୍ଟଦାୟକ ମାନେ ଜାଣିଛନ୍ତି ସେମାନେ ବି ଯଦି ଏମିତି କହିବେ ତାହେଲେ ଆପଣ କାହାକୁ ନେଇ ବଞ୍ଚିବେ ନା 2009 ଯେତେବେଳେ ଆମେ ଦେଖନ୍ତୁ ଆମର ଇଣ୍ଡିଆ ଗୋଟେ ପୁରୁଷ ପ୍ରଧାନ ସମାଜ ବୋଲି ସମସ୍ତେ କହନ୍ତି ନାରୀମାନେ ଆଗରୁ ଅବହେଳିତ ଥିଲେ ତ ସେମାନଙ୍କର ଉତ୍ଥାନ ପାଇଁ ମହିଳା କମିଶନ ସୃଷ୍ଟି ହେଲେ କିନ୍ତୁ ତାର କିଛି ଏମିତିକା ରେଜଲ୍ଟ ବି ଯୋଉମାନେ ଲୋକମାନଙ୍କୁ ପଶେଇବା ପାଇଁ କଲେ ତା ସେଟା ବି ଯୋଉ ଲଢେଇଟା ଆପଣ ଲଢୁଛନ୍ତି ସେ ଲଢେଇଟା ଏକଦମ ଯାଏ କିନ୍ତୁ ମହିଳା କମିଶନ ଅଲସୋ ଜଷ୍ଟିଫାଏଡ୍ ଆମେ ବୁଝିପାରିଲେନି ଆମେ କୌଣସି ଜାଗାରେ କହୁନୁ ଯେ ନାଇଁ ନାଇଁ ମହିଳା କମିଶନଟା ଜଷ୍ଟିଫାଏଡ୍ ନୁହେଁ ଆମେ କହିବା କଥା ମହିଳା କମିଶନ ଜଷ୍ଟିଫାଏଡ୍ ଆପଣ ଗୋଟେ କାମ କରୁ ପୁରୁଷ କମିଶନ ମହିଳା କମିଶନ ନ କରିକି ସେଟାକୁ ପରିବାର କମିଶନ କରିଦେଉ ନା ଯେ ପୁରୁଷଟିଏ କମ୍ପ୍ଲେନ୍ କଲେ ମଧ୍ୟ ସେଠି କରିପାରିବ ମହିଳାଟିଏ କମ୍ପ୍ଲେନ୍ କଲେ ମଧ୍ୟ ସେଠି କରିପାରିବ ଆପଣଙ୍କୁ ଲାଗେ ପୁରୁଷ ପ୍ରଧାନ ସମାଜରେ ମହିଳାମାନେ ସତରେ ପୁରୁଷମାନଙ୍କୁ ନିର୍ଯାତନା ଦିଅନ୍ତି ଆଉ ସେ ସମୟ ନାହିଁ ତ ଗୋଟେ ଯେମିତି ଗୋଟେ ଆପଣଙ୍କ ନାଁଟା କହିବେନି ଗୋଟେ ଜିଲ୍ଲାର ଲୋକମାନେ ଆପଣ ଓଡ଼ିଶାର ଗୋଟେ ଜିଲ୍ଲା ସେମାନେ ନିଜକୁ ବୋକା ବୋଲି ଡିକ୍ଲାର କରିଦେଇଛନ୍ତି ନିଜକୁ ବୋକା ଆମେ ବୋକା ଲୋକ ବୋଲି ମୁଁ ଜିଲ୍ଲା ନାଁଟା କହିବି ନାହିଁ ତାକୁ ମାନେ ସେମାନେ ଅପମାନିତ ହେବେ ହଁ ଆମେ ମାନେ ବୋକା ଆମେ ଭୁବନେଶ୍ୱର ଗଲେ କୋଠା ଗଡିକି ପଇସା ଆମର ଲୋକ ନେଇଯାଆନ୍ତି ଆମେ କିଛି ଜାଣିନୁ ଆପଣ ଯଦି ଦେଖିବେ ସେ ଆପଣ ଆଜିଠାରୁ ହିସାବ କରନ୍ତୁ ବିନା କ୍ୟାମେରାରେ ମୁଁ କହିଦେବି ସେ ଜିଲ୍ଲା ନା ଆପଣ ବି ଜାଣିବେ ସେ ଜିଲ୍ଲା ଲୋକମାନେ ଏତେ ଟ୍ୟାଲେଣ୍ଟେଡ୍ ଆଉ ଏତେ ଚାଲାକ କି କାନଟି ମା ସେ ଜିଲ୍ଲାର ଗୋଟେ ଲେଟର ତ ନାଇଁ ଫାଷ୍ଟ ଲେଟରଟା କହିଦିଅନ୍ତୁ ହେଲେ ହଉ ଥାଉ କିନ୍ତୁ ମୁଁ ନାଁ କହିନି କାହା ମୁଁ ଆଇ ଏମ୍ ଏ ଲୟର ନା ନ କହିଲା ପର୍ଯ୍ୟନ୍ତ ଆପଣ ଆଉ ସେ ଲୋକମାନେ ଏତେ ଚାଲାକ ଆପଣ ଚିନ୍ତା କରିପାରିବେନି ଯଦି ଆମର ଯୋଉ 30 ଜିଲ୍ଲା ଅଛି ସେ 30 ଜିଲ୍ଲାର ହାଇଏଷ୍ଟ ଚାଲାକ ଆଉ ହାଇଏଷ୍ଟ ରିଗାର୍ଡ ଯଦି ମୋର କାହା ଥାଏ ସେଇ ଜିଲ୍ଲାର ଲୋକମାନେ ଏତେ ଚାଲାକ ସେମାନେ କିନ୍ତୁ ସେମାନେ ଡିକ୍ଲାର କରିଛନ୍ତି କଣ ଆମେ ପୁରା ଇନୋସେଣ୍ଟ କିଛି ଜାଣିପାରିବେନି ଯେମିତିଆ ଆପଣ ୱାର୍କିଂ କରିବେ ଜିନିଷଟା ଘଟୁଛି ନା ନାହିଁ ଏବଂ ଏବଂ ଦେଖନ୍ତୁ ଅତି ଚାଲାକ ବୋଲି କୋଉମାନେ କହିଛନ୍ତି ଯାଜପୁର ଲୋକମାନେ ଅତି ଚାଲାକ ଆପଣ ଦେଖି ଯେତେବେଳେ ଯାକ ନାରକୀୟ ଅସୁବିଧା ସବୁ ସେଠି ଯାଜପୁର ଯେତେ ପ୍ରକାର ହଇରାଣ ହରକତ ଯେତେ ପ୍ରକାର ଯାହା ଅସୁବିଧା ସବୁ ଯାଜପୁର ଜିଲ୍ଲାରେ ପ୍ରତି ଘରେ ରାଜନୀତିଆ ଲୋକ କିନ୍ତୁ ତାଙ୍କର ଅବସ୍ଥା ବହୁତ ଖରାପ ଶହ ଶହ ସିଂହ ସେ ଘରେ ଅବସ୍ଥା ଯାହା ହବ ତେଣୁ ଏଇ ଏଇଭଳି ସିଚୁଏସନ୍ ଯୋଉଟା ଯେମିତି ଆମେ ଗୋଟେ ଲୋକମାନଙ୍କୁ ମନରେ ଗୋଟେ କୁହା ହେଇଗଲା ଯେ ନା ନାଇଁ ଏଇଟା ହଉଛି ପୁରୁଷ ପ୍ରାଧାନ୍ୟ ସମାଜ ସମାଜ ବାସ୍ତବରେ ସେୟା ନୁହେଁ ଆପଣ ଗୋଟେ ଗୋଟିଏ ଘର ଦେଖାନ୍ତୁ ଯୋଉ ଘରେ ସ୍ତ୍ରୀ ଲୋକଙ୍କ ବିନା ପରମିଶନରେ ଘରେ କଣ ଗୋଟେ ହୁଏ ଆମ ଘରେ ତ ହୁଏନି ମୋ ବୋଉର ବିନା ପରମିଶନରେ ଆମ ଘରେ କିଛି ହୁଏନି ଗୋଟେ ଯାହା ହେଲେ ଗୋଟେ ପରିବାଟେ କିଣା ହେଲେ ମଧ୍ୟ ବୋଉଠୁ ପରମିଶନ ଆସିବ ବୋଉ ଯଦି ରଡି କରିବ ହେ ବାଇଗଣ ଅଛି ବାଇଗଣ ଆସିବନି ଆଜି ବାଇଗଣ ଆସିବନି ସରିଗଲା କଥା ଯଦି ବାଇଗଣ ଆପଣ ନେଇ ଆସୁଛନ୍ତି 2 ହେଇଗଲା ବେଳେ ସେ ସାଙ୍ଗେ ସାଙ୍ଗେ ସବୁ ଫୋପଡ଼ା ହବ ଗାଈ ଖାଇବେ ତାକୁ ଏଇଟା କଣ ପଇସା ଗୁଡା କଣ ବରଫ ହେଇଛି ଚାଲେ ଗୋଟେ ଅଶାନ୍ତି ସୃଷ୍ଟି ହବ ଆପଣଙ୍କୁ ଲାଗେ ଭାରତର ଆଇନରେ ସଂଶୋଧନ ହବା ନିହାତି ଜରୁରୀ ଆଇନଟା ଅତି ବୁଝିପାରିଲେନି ଆଇନଟା ଇକ୍ୱାଲ ହେବା ନିହାତି ଜରୁରୀ ଆପଣଙ୍କର ଯେତେବେଳେ ଭାରତର ଯୋଉ ଆଇନ ବ୍ୟବସ୍ଥା ଆର୍ଟିକଲ 14 ଯଦି କହିବେ ଆର୍ଟିକଲ 14 କ୍ଲିୟର କହୁଛି ମେନ୍ ଆଣ୍ଡ ଓମେନ୍ ଆର୍ ଇକ୍ୱାଲ ରାଇଟ୍ ବିଫୋର୍ ଦି ଲ ସମସ୍ତଙ୍କ ସମାନ ଅଧିକାର କଥା ଆଇନ କହୁଛି 498 କଥା କୁହନ୍ତୁ 354 କଥା କୁହନ୍ତୁ ଆପଣ 376 କଥା କୁହନ୍ତୁ ଯେତେ ପ୍ରକାର ଲ ରହିଛି ଆପଣ ଯଦି ଦେଖିବେ ଆପଣ ଆଚ୍ଛା ଗୋଟିଏ ଆପଣଙ୍କର ମନେକର ଗୋଟେ ସ୍ତ୍ରୀ ଲୋକଟିଏ ତା ହଜବ୍ୟାଣ୍ଡ ତାକୁ ଟର୍ଚର କଲା ଆଡମିଟେଡ୍ ଫ୍ୟାକ୍ଟ ଟର୍ଚର ହଉନି ବୋଲି କହନ ବହୁତ ଜାଗା ଟର୍ଚର ହଉଛି ସେଠି 498 ଲାଗିଲା ଲଟା ଲାଗିଲା ଆଚ୍ଛା ଯଦି ଗୋଟେ ସ୍ତ୍ରୀ ଲୋକଟିଏ ତା ହଜବ୍ୟାଣ୍ଡକୁ ଟର୍ଚର କରିବ ଫୟାରି ଦ ଲ ନାଇଁ ସେଠି ଲ ନାହିଁ ଆପଣ ଆସନ୍ତୁ ମନେକର ଗୋଟେ ରାସ୍ତାରେ ଯାଉଛି ଗୋଟେ ଝିଅଟିଏ ତାକୁ ଜଣେ ପୁଅଟିଏ ଅସଦ ଆଚରଣ କଲା କିମ୍ବା ମିସ୍ବିହେଭ୍ କଲା ଆଚ୍ଛା ସେଠି ଲ ଲାଗିଲା 354 ଗୋଟେ ମାନେ ଗୋଟେ କେସ୍ଟେ ହେଲା 354 ଆଚ୍ଛା ଯଦି ଗୋଟେ ପୁଅଟାକୁ ଗୋଟେ ଝିଅଟା ରାସ୍ତାରେ ଚପଲ ପିନ୍ଧିକି ପିଟୁଛି ତାକୁ ମିସ୍ବିହେଭ୍ କରୁଛି ଦ ଲ
गोटे पुओ को कोठी आक्रमण कले माने लाइक सेक्सुअली ये ही कले हरास कले किछि हबन किछि हबन किछि 300 टा केवल झियो मानो पे आपन कर पंजाब रे चार जण झियो रास्ते रे बसी कोन बियर की सिगरेट टान दान थे तांकर इच्छा रा जे रेप करबा रेप करबा रेप करबा ओके से गोटे पिलाटे से माने से बाटो देके आसिला से टोकाटा गोटे की नै गेले रेप करले ताको चार जण जक मिसि गेले किछि ल किछि हला ओके हला ल त नै हबो कोन ल जु नै भारत बर्ष देखिए केवल कन्स्टिट्यूशन लिखा है समानता अधिकार कथा डोमेस्टिक वायलेंस 125 मेंटेनेंस 376 रेप 354 असद आचरण 509 मान ओमेन स्पेशल ओमेन्स लॉ एमती प्रकार आईन तैयारी कर ओनली थिंग दैट कोई भाव में पुरुष मान को हरासमेंट करा गुडाक अशांति पुपाई गोटे आईन झीपाई गोटे आईन एभली आईन हेले कौन हम पर गुडा अशांति आप अशांति मानते कौन हम पॉलिटिकल लोक मैंने फायदा है आपण घर अशांति तो गोटे थर्ड पर्सन किए आसो मन कर हस्बैंड वाइफ भितर अति को अति सुंदर रिलेशन रही आपर भर आप छोट पुआ के पाठ पढ़ो आम के गोटे घर टे किणवा कि जगह टे कि कौन गोटे भलमंद करवा कि कड़े बाहर को जी सब आप घर भितर चिंता शांति चिंता कर शांति चिंता कले थर्ड पर्सन कौन आपने थर्ड पर्सन आम घर भितर आप मुंड खर्च करते ना कि आपड़े अशांति सीना गोटे थर्ड पर्सन किए आसो से पॉलिटिकल लोक मैंने जो धरा हाथी मैंने पोषा होती इन कौन कले आईन टाक अलग अलग या अलग अलग करा भितर घर भितर अशांति सृष्टि है मोर बहुत सारा क्वेश्चन अच्छे आज मुझे आपणकर मानने बहुत दिन आगुरी आप भाई थे कथी अच्छा भाई जब गोटे जगार गोटे झील एंड पुओ मिसिक मत पीछे एंड से गोटे जगार नाइट आउट कले एंड तापर दिन सका झीटा को लगला भूल कम कर नारे गोटे एफआईआर दौर बहुत केस देखुना ये जो आम घर पाखे गोटे आंबासी बोली गोटे अच्छी आम ये चंद्रशेखरपुर गोटे गोटे मारवाड़ी पिलाटा को सांग गले रात सांग रही से कहलानी मुझे कौन कर दे मन ना कि फिल कर रेप कर हरे कृष्ण बंदा है 374 जेल को गला अडी गाड़ी चलिए आसते नालिया टे गाड़ी सह सी नाम नहीं पुआ सहमति सुप्रीम कोर्ट बुझी पारे आईन टा भारत वर्ष विभिन्न प्रकार भर्डिक्ट के आसी भर्डिक्ट भी जानी आप डॉक्टर मुरलीधर सोनार वर्सेस स्टेट ऑफ महाराष्ट्र 2018 सुप्रीम कोर्ट कहले आदि सुस्थ मस्तिष्क अच्छा आपणकर कौन प्रकार प्राप्त वयस्क आपणकर सहमति से संपर्क रखा दैट इज नॉट अमाउंटिंग एज रेप से कम दब जो मैंने मन कर गोटे एजुकेटेड लोकटे बुझा गोटे एजुकेटेड लोक किए तार चिन्ह पर्च अच्छी पुलिस आबे परसु जाबे परसु बाबू परशुराम पैसा क्या नकर काम पैसा वाला काम दब कि साधारण जनता काम दब ना साधारण जनता फसी लगुच्छी कहले आबे परसु बाबू परसु हटे से पुलिस कथा कह मत इंडियन पुलिस मुझे पुलिस गुडा धरा जान पार ना गोटे गोटे पुलिस अफिसर भुवनेश्वर छा प्लट सड़ा ना प्लट साढ़ी ना प्लट सड़ू ना प्लट सब देखु ना मुझे कहूँ आप देखु ना नुहत सब पुलिस अफिसर करप्ट भारी बढ़िया पुलिस अफिसर मैंने अच्छा खाया न पाया पुलिस अफिसर अच्छा पिलार पाठ पढ़े पा ना पुलिस अफिसर मैंने अच्छा सब पुलिस अफिसर से कि 5% पुलिस अफिसर मैंने 5% पुलिस अफिसर मैंने अच्छा आप टा नहीं हजे देवे गोटे कटक धरा देखते से जो गोटे ड्रग्स बेपारी ठूँ के टाँग नौला से गोटे सीना गोटे रेकर्डा धरा हो ना कम विराट लोक कोटिपति से सब विराट कोटिपति पुरुष कमिशन कथे लोक मानी पगलटाजर कन्फिडे ठीक कर विधायक लड़ुच मत अनेक लोक चुगली कर गोटे मोटरसाइकल धरिकी विधायक विधायक स्वप्न देखु देखिए बहुत लोक मोर गोटे अंतर भितर सिलेक्शन मत देखिए
ଇଲେକ୍ସନ ପରେ ଦେଖିବେ ବର୍ତ୍ତମାନ ମୁଁ ଦରକାର ପଡ଼ିଲେ ଏଠି ଜିତିବି ଜିତିବି ଏଠି ଗୋଟେ ଭୋଟ ହେଲେ ବି ଜିତିବି ଆପଣ ଭୁବନେଶ୍ୱର ଏମ୍ପି ଉତ୍ତର ନାଇଁ ଉତ୍ତର ପାଇଁ ଏମ୍ଏଲ୍ଏ ଇଲେକ୍ସନ ଲଢୁଛି ଭାଇ ଯଦି ଆପଣ ଇଲେକ୍ସନ କଥା ପର୍ଯ୍ୟନ୍ତ ଆସିଲେଣି ମୁଁ ଆପଣଙ୍କୁ କହୁଛି ଯେ ଆଜିକା ଡେଟ୍ରେ ଗୋଟେ କନସେପ୍ଟ ଏମିତି ଅଛି ନେତାଟେ ଆଉ ଲୋକମାନଙ୍କ ପାଖକୁ ଯାଉନି ନେତା କଣ କରୁଛି ଦିଟା ତିନିଟା ହିରୋ ହିରୋଇନ୍କୁ ଡାକୁଛି ଡାକିକି ସିଏ ଲୋକଙ୍କୁ ରାସ୍ତା ଉପରକୁ ଡାକୁଛି କାରଣ ଲୋକମାନେ ସେ ହିରୋ ହିରୋଇନ୍କୁ ଦେଖିବା ପାଇଁ ଆସୁଛନ୍ତି ମୁଁ କହିସାରେ ଭାଇ ଇଏ ନେତାଟେ ହାତ ହଲେଇ ହଲେଇ ପଳେଇ ଯାଉଛି ଏମିତି ହାତ ଯୋଡ଼ିକି ପଳେଇ ଯାଉଛି ସେ ହିରୋ ୟା ହିରୋଇନ୍କୁ କିଛି ପେ କରିଦେଲେ ଏଣ୍ଡ ଆଉ ଗୋଟେ କନସେପ୍ଟ ଏମିତି ଆସିଗଲାଣି ହଜାର ଦୁଇ ହଜାର ଟଙ୍କା ଦେଇକି ତମେ ଗାଡ଼ିରେ ଦଶ ଗୋଟେ ବୋଲେରୋରେ ପଚିଶଶହ ଟଙ୍କା ନେଇଯାଅ ଗୋଟେ ମୁଣ୍ଡ ପିଛା ଦୁଇଶହ ଟଙ୍କା ଧରିକି ଲୋକ ବହି ଆଣୁଛନ୍ତି ନୋମିନେସନକୁ ହଉ ହଟେଇବ ବାସ୍ ହେଲା ଏଇ ଯୋଉ କନସେପ୍ଟଟା ମତେ ଏଇ ଯୋଉ ନେତାଟି ପାଞ୍ଚ ବର୍ଷ ପରେ ସେ ଲୋକମାନଙ୍କୁ ଦର୍ଶନ ଦେବେ ତାପରେ ଲୋକମାନେ ୟା ପାଖକୁ ଦୌଡ଼ିବେ ତ ଲୋକମାନେ କଣ ସେତିକି ଜାଗୃତ ହବା ନୁହେଁ କି ଏଇ ପାଞ୍ଚ ବର୍ଷରେ ତ ଥରେ ମୋ ପାଖକୁ ଆସୁଛି ଲେଟ୍ ହିମ୍ କମ୍ ତ ମୋ ଘର ଦ୍ୱାରକୁ ସେ ଆଜି ପ୍ରଥମ ଥର ଆସୁ ସେ ଭୋଟଟା ମତେ ମାଗୁ ମୁଁ ଆଉ ରାସ୍ତା ଉପରକୁ ଯିବିନି ଏଇ ଟାଇମ୍ରେ ଆପଣ ବୁଝିପାରିଲେନି ଏଠି ଆମେ ଯୋଉ ଯୋଉମାନେ ସଚେତନ ନାଗରିକ ସେମାନେ ଆଜ୍ଞା ଖରାରେ ଖରାକୁ ଦେଖିଲେ ଭୋଟ ଦେବାକୁ ଯାଆନ୍ତିନି ଆଉ ଟିକେ ପରେ ଯିବା ଆଉ ଟିକେ ପରେ ଯିବା କି କେତେବେଳେ ଫାଷ୍ଟ ଯାଇଥିବ ଯାଇନଥିବେ ଭୋଟ ଦେବା ପାଇଁ ଏଇଟା ହଉଛି ପ୍ରଥମ କଥା ଯେତେବେଳେ ପର୍ଯ୍ୟନ୍ତ ସଚେତନ ନାଗରିକ ମାନେ ଭୋଟ ଦଉନାହାନ୍ତି ଆପଣ ଭାବୁଛନ୍ତି ସଚେତନ ନାଗରିକ ମାନେ ଯାଉଛନ୍ତି ହିରୋ ହିରୋଇନ୍ ଦେଖିବାକୁ ନା ସେମାନେ ଦେଖିବେନି ନାଗରିକ କୋଉମାନେ ଯାଉଛନ୍ତି ହିରୋ ହିରୋଇନ୍ ଦେଖନ୍ତୁ ଯୋଉମାନେ ଭୋଟ ଦିଅନ୍ତି ଆଜ୍ଞା ଭୋଟ କୋଉମାନେ ଦିଅନ୍ତି ଯୋଉମାନେ ଲିଟରେଟ୍ ନୁହେଁ ପାଠ ସାଠ ପଢିନାହାନ୍ତି ସେମାନେ ଲିଟରେଟ୍ ନୁହନ୍ତି ସେମାନେ ଗଲେ ହିରୋ ହିରୋଇନ୍କୁ ଦେଖିଲେ ମନୋରଞ୍ଜନ କଲେ ଏବଂ ପର ମୁହୂର୍ତ୍ତରେ ଗୋଟେ ହଜାର ଟଙ୍କା କି ଦୁଇ ହଜାର ଟଙ୍କା ନେଇକି ଭୋଟଟା ଦେଇଦେଲେ ତେଣୁ ଯୋଉମାନେ ଭୋଟ ନ ଦିଅନ୍ତି ଦିଅନ୍ତି ନାହିଁ ଯୋଉମାନେ ଜେନେରାଲ ସେନ୍ସରେ ତାଙ୍କର ଏଗୁଡାକ ସବୁ ଆଲୋଚନା କରିବାର କୌଣସି ଅଧିକାର ମଧ୍ୟ ନାହିଁ ନାହିଁ କାହିଁକିନା ସେମାନେ ଭୋଟ ଦେବାକୁ ଯାଆନ୍ତି ନାହିଁ ଯୋଉମାନେ ଭୋଟ ଦେବାକୁ ଯାଆନ୍ତି ସେମାନେ ଏଇଟା ଆଲୋଚନା କରିବାର ତାଙ୍କ ରାଇଟ୍ସ ଅଛି କୋଉଟା ଯେ ଆମ ପାଖକୁ ନେତା ଆସିଲାନି ବୋଲି ପ୍ରଥମ ଜିନିଷ ଦ୍ୱିତୀୟ ଜିନିଷ ଏଇ ଯୋଉ ଆପଣ ଥରେ ଚିନ୍ତା କରନ୍ତୁ ଯେତିକି ପଇସା ସେମାନେ ସବୁ ଇନଭେଷ୍ଟମେଣ୍ଟ କରୁଛନ୍ତି ଯୋଉ ହିରୋ ହିରୋଇନ ଆସିବାରେ କି ଯୋଉ ଗାଡି ସୋ ବାଜି କରିବାରେ ଶୁଣନ୍ତୁ ଇଲେକ୍ସନ କମିଶନ କହିଲେ ଆମେ ଯୋଉ ବର୍ତ୍ତମାନ ଯୋଉ ରୁଲ୍ସ ହେଇଛି ଦଶଟି ଗାଡିରୁ ଅଧିକା କୌଣସି ସୋରେ କଣ୍ଟିନ୍ୟୁ ଚାଲିପାରିବ ନା ମୁଁ ତ ଦେଖିଛି ଗୋଟେ ଗୋଟେ ସୋରେ ହଜାର ଗାଡି ଆଜ୍ଞା ହଜାରଟା ଗାଡି ରାସ୍ତାଘାଟ ଜାମ୍ ଆଚ୍ଛା ସେଗୁଡାକ କଣ ଇଲେକ୍ସନ କମିଶନକୁ ଦେଖାଯାଏନି ଦେଖନ୍ତିନି ସେମାନେ କିଛି ଜିନିଷ ଆଖି ବୁଝି ପକାନ୍ତି ବାଧ୍ୟ ଆଖି ବୁଝିବା ପାଇଁ ସେମାନେ କାହିଁକି ନା ବର୍ତ୍ତମାନ ସେଇ ଲେବୁଲରେ ସମସ୍ତେ ଆସିକି ପହଞ୍ଚି ଯାଇଛନ୍ତି ଆମ ଭଳିଆ କେତେ ଜଣ ଇଲେକ୍ସନ ଲଢୁଛନ୍ତି ଯୋଉମାନଙ୍କର ପାଖେ କୋଡ଼ିଆ ମୁଁ ଗୋଟିଏ ଲୋକ ମୋଟରସାଇକେଲଟା ଧରି ଘର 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 ବୁଲୁଛି ନିର୍ବାଚନଟି ଏଇଭଳି ହେବା ଦରକାର ଜଣେ ନେତା ଯିଏ ହବ ତାକୁ ତା ପାଇଁ ଷ୍ଟେଟ୍ ପଇସା ଖର୍ଚ୍ଚ କରିବା ଦରକାର ତାର ଆଡଭର୍ଟାଇଜମେଣ୍ଟଟା ଷ୍ଟେଟ୍ କରିବା ଦରକାର କୋଉ କୋଉ ମାନେ ନିର୍ବାଚନ ଲଢିବେ ନା ବର୍ତ୍ତମାନ ଦଶ ଜଣ ଲୋକ ତାଙ୍କର ହେଲା ତାଙ୍କର ବାୟୋଡାଟା କଣ ଏଇ ମାନଙ୍କର ଅମୁକ ଲୋକ ଅମୁକ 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 ତା ଜୀବନ ଭିତରେ ସେ ଏଇଆ ଏହା କରିଛି ଆପଣ ଗୋଟେ ବାୟୋଡାଟା ଦେବେ ତାକୁ ଇନଭେଷ୍ଟିଗେଟିଂ ଅଫିସର ଭଳିଆ ଆଇବି ନା ସେଟା ଆପଣଙ୍କର ଗୋଟେ ଇଏ ବର୍ତ୍ତମାନ ଦେଖ ନା କହିଥିଲେ ଯୋଉ ଆଇବି ଯୋଉ ଇଣ୍ଟେଲିଜେନ୍ସ ବ୍ୟୁରୋ ଅଛନ୍ତି ବର୍ତ୍ତମାନ ଆପଣ ଆପଣଙ୍କ ବିଷୟରେ ଲେଖିକି ଦେଲେ କାହାକୁ ଗଭର୍ଣ୍ଣମେଣ୍ଟକୁ ଗଭର୍ଣ୍ଣମେଣ୍ଟକୁ ଦେଲା ପରେ ଆଇବି କଣ କରିବ ଆଇବି କି ସେଟା ଦିଆହବ ଇଏ ବାବୁ ଯୋଉ ଲେଖିଛନ୍ତି ଏ ପାଠ ପଢିଛନ୍ତି ଏତିକି ଏହା ଏହା କରିଛନ୍ତି ଏଟା କେତେ ଦୂର ଆଧାରରେ ସତ୍ୟତା ଅଛି ଏଟା ଇନଭେଷ୍ଟିଗେସନ କରିକି ରିପୋର୍ଟ ଆମକୁ ଦିଅ ଯଦି ଆପଣ ଆମେ ମନେକର ଫଲ୍ସ ଜିନିଷ ଲେଖିକି ଦେଇଥିବୁ ଇମିଡିଏଟଲି ଆପଣ ନାକଚ ହେଲା ଆପଣଙ୍କର ଇଏଟା ପ୍ରାର୍ଥୀପତ୍ର ଯୋଉମାନେ ରହିଲେ ମାନେ ଦଶ ଜଣ ରହିଲେ କି ପନ୍ଦର ଜଣ ରହିଲେ ସେମାନଙ୍କ ପାଇଁ ଷ୍ଟେଟର କାମ ହଉଛି ସେମାନେ ସେଟାକୁ ପ୍ରଚାର ପ୍ରସାର କରିବେ ଏ ଯୋଉ ଏତେ ତେଲ ପୋଡି ଏତେ ଯୋଉ ରାସ୍ତାଘାଟ ଜାମ୍ ଏତେ ତେଲ ପୋଡି ଏ ହେଇ ସେ ହେଇ ଆପଣ ଥରେ ଚିନ୍ତା କରନ୍ତୁ ଗୋଟେ ଲୋକର ଯୋଉ ପ୍ରକାର ରାଲି ପ୍ରକାର ଯାଉଛି ଯୋଉ ପେଟ୍ରୋଲ ଡିଜେଲ ଯୋଉ ପଡୁଛି ଏଟା କାହାର ଆମର ନୁହେଁ ଅନ୍ନେସେସରୀ ନୁହେଁ କି ନାହିଁ ଗୋଟେ ଅନ୍ନେସେସରୀ ତେଲ ଗୁଡା ପଡୁଛି ନା ନାହିଁ ମତେ କହିଲେ ଅନ୍ନେସେସରୀ ଜିନିଷରେ ବର୍ତ୍ତମାନ ପଇସା ଗୁଡା ଖର୍ଚ୍ଚ ହଉଛି କିନ୍ତୁ ତାକୁ ସମସ୍ତେ ଗାଡି ପାଖି ବୁଝି ଦଉଛନ୍ତି ଏବଂ ଯୋଉ ଲୋକଟି ଖର୍ଚ୍ଚ କରୁଛି ପଇସା ଯୋଉ ମନେକର ଗୋଟେ ଲୋକ ତା ଇଲେକ୍ସନରେ ମନେକର ଦଶ କୋଟି ଟଙ୍କା ଖର୍ଚ୍ଚ କଲା ଆଚ୍ଛା ଦଶ କୋଟି ଟଙ୍କା ସେ ଖର୍ଚ୍ଚ କରୁଛି କୋଉ ଇଣ୍ଟରେଷ୍ଟରେ ପୁଣି ଉଠେଇବ ସେଠି ଦଶ କୋଟି ଆଉ ସେ ଆପଣଙ୍କ ଘରୁ କାହିଁକି ଆସିବେ ମତେ କହିଲେ କମେ ଆସିବ ଆପଣ ଇଲେକ୍ସନ ପଇସା ନେଇ ଭୋଟ ଦେଇଛନ୍ତି ହିରୋଇନ୍ ଦେଖିକି ଆଉ ଆପଣଙ୍କ ଘରୁ କାହିଁକି ସେ ଆସିବ ପୁଣି ବର୍ତ୍ତମାନ ସାଢେ ଚାରି ବର୍ଷ ତାର ସେ ଦିଲ୍ଲୀ ହଉ ଭୁବନେଶ୍ୱର ହଉ ତାର ସେ ଖାଇ ପିଇକି ମଜା କଲା ତାପରେ ପୁଣି ଠିକ ପୁଣି ବିଜନେସ ତାଙ୍କର ସେଇଟା ବିଜନେସ ସେମାନଙ୍କର ତ ଆପଣ ନିଜେ ଯେତେବେଳେ ସ୍ୱାଧୀନ ଲଢିବା ପାଇଁ ଭାବିଲେ ଆପଣ କୌଣସି ଦଳ ପ୍ରତିଷ୍ଠା ମାନେ ଗୋଟେ କୌଣସି ଦଳର ଟିକେଟ ଲବି କରିଥିଲେ ମୁଁ ଆକ୍ଚୁଆଲି କୌଣସି ଦଳ ପାଇଁ ଶୁଣନ୍ତୁ ଦିଟା ଜିନିଷ ଆପଣଙ୍କର ଏମ୍ସ ମନେକର ଆପଣ ଗୋଟେ ଗାଡିଟେ ଚଳୁଛନ୍ତି କୋଉ ଗାଡିଟା ଆପଣଙ୍କର କଣ ଆପଣଙ୍କର ପଇସା କେତେ ଅଛି
ଆପଣଙ୍କ ରିକ୍ୱାରମେଣ୍ଟ କଣ ଅଛି ସେ ଅନୁସାରେ ଆପଣ ଦେଖିଲେ। ମୋର ଯୋଉ ଏମ୍ ମୋର ଏମ୍ ହଉଛି ପୁରୁଷମାନେ ନିର୍ଯାତନା ବନ୍ଦ କରିବା ପାଇଁ। ମତେ ଭାରତ ବର୍ଷରେ ଗୋଟିଏ ଦଳ ଦେଖାନ୍ତୁ, ପଲିଟିକାଲ ଦଳ ହଉ, ଷ୍ଟେଟ ପାର୍ଟି ହଉ, ନ୍ୟାସନାଲ ପାର୍ଟି ହଉ, ଗୋଟେ କୋଉ ପାର୍ଟି କୁହନ୍ତୁ ଯିଏ ମୋର ମୁଦ୍ଦାଟାକୁ ଗ୍ରହଣ କରୁଛି। ସମସ୍ତେ ତ କହିଲେ।